ଏତେ ମହାନ ପୁରୁଷ ଯାହାଙ୍କୁ ନାଁରେ ଯାହାଙ୍କୁ ସଂଗ୍ରାମରେ ଇଂରେଜମାନେ ଥରୁଥିଲେ ଆଉ ତାଙ୍କ ଡରରେ ହିଁ ସେ ଛାଡ଼ିକି ପଳେଇଲେ, ବାସ୍ତବରେ ଦେଖିବାକୁ ଯାଇଲେ ସେ ଆମର ସ୍ୱାଧୀନତା ପୂର୍ବରୁ ଭାରତବର୍ଷକୁ ସ୍ୱାଧୀନ ଡିକ୍ଲେୟର କରିଥିଲେ, ବହୁତ ଦିନ ପୂର୍ବରୁ ଆଜାଦ ହିନ୍ଦ ଫୌଜ ତିଆରି କରି ତାଙ୍କ ସହିତ ସଂଗ୍ରାମ କରି ଦ୍ୱିତୀୟ ଯେଉଁ ମହାୟୁଦ୍ଧ ହେଇଥିଲା ସେଥିରେ ଭାଗ ନେଇ ଏ ପ୍ରକାର ଦୁଃସାହସ ତାଙ୍କର ମାନେ ଦେଖିବାକୁ ବିରଳ ମିଳେ। ଆମେ ସରକାରଙ୍କର ଯାହା ନିର୍ଦ୍ଦିଷ୍ଟ ନିୟମାବଳୀ ଅଛି ଆମେ ତାକୁ ପାଳନ କରୁଛୁ। ଯେଉଁମାନେ କେବଳ ମ୍ୟୁଜିୟମ୍ ବନ୍ଦ ଅଛି, ମ୍ୟୁଜିୟମ୍କୁ କାହାକୁ ଛଡ଼ା ହେଉନି। ସୁଭାଷ ବୋଷଙ୍କ ଷ୍ଟାଚ୍ୟୁରେ ଯେଉଁମାନେ ଫୁଲମାଳ ଦେବାକୁ ଚାହୁଁଛନ୍ତି ଆମେ 5 ଜଣ ଲେଖା ଆଲାଉ କରୁଛୁ, ସେମାନେ ମାଳ ଦେଇ ସାଙ୍ଗେ ସାଙ୍ଗେ ପଳାଉଛନ୍ତି ଏବଂ ସୋସିଆଲ୍ ଡିଷ୍ଟାନ୍ସିଂ ମେଣ୍ଟେନ୍ ହେଉଛି, ସାନିଟାଇଜିଂ ବ୍ୟବସ୍ଥା ବି ବହୁତ ଭଲ ଅଛି। ଆମେ ଧ୍ୟାନ ଦେଉଛୁ ଯେ କିଛି ଅସୁବିଧା ନ ହେବ। ଜାଣି।